ଡାକ୍ତରଖାନା ପାଲଟିଛି ଭୂତଖାନା। କେଉଁଠି କାନ୍ଥ ଫାଟି ଅନାବନା ଲତା ମାଡ଼ିଗଲାଣି ତ ଆଉ କେଉଁଠି ଖତ ଖାଉଛି ଡାକ୍ତରୀ ଜିନିଷ। ଦିନେ ହଜାର ହଜାର ଲୋକଙ୍କୁ ଚିକିତ୍ସା ଦେଉଥିବା ଡାକ୍ତରଖାନା ଏବେ ପରିତ୍ୟକ୍ତ ହୋଇ ପଡ଼ିରହିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ଗାଁର ଡାକ୍ତରଖାନା। 1980 ମସିହାରେ ରେଡକ୍ରସ ତରଫରୁ ଏହି ମେଡିକାଲ ସ୍ଥାପନ ହୋଇଥିଲା। ପ୍ରଥମେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ନର୍ସ ଓ ଅନ୍ୟାନ୍ୟ କର୍ମଚାରୀମାନେ ଏଠାରେ ନିଯୁକ୍ତି ପାଇଥିଲେ। ସେ ସମୟରେ ଅଞ୍ଚଳର ଏକମାତ୍ର ମେଡିକାଲ ଥିବାରୁ ଲୋକଙ୍କର ଏଠାରେ ବେଶ ଭିଡ଼ ଜମୁଥିଲା। ହାତ ପାହାନ୍ତରେ ଚିକିତ୍ସା ସୁବିଧା ମିଳିଥିବାରୁ ଲୋକଙ୍କୁ ବେଶୀ ଦୂରକୁ ଯିବାକୁ ପଡ଼ୁନଥିଲା। ତେବେ 2000 ମସିହା ପରେ ମେଡିକାଲରେ ଡାକ୍ତର ଅଭାବ ଆରମ୍ଭ ହୋଇଗଲା। ନୂଆ ଡାକ୍ତର ନିଯୁକ୍ତ ନହେବାରୁ ଫାର୍ମାସିଷ୍ଟ ହିଁ ରୋଗୀ ଦେଖିବା ଆରମ୍ଭ କରିଥିଲେ। ଏବେ ନା ଡାକ୍ତର ନା ଫାର୍ମାସିଷ୍ଟ କେହି ବି ନାହାନ୍ତି, ଯାହାଫଳରେ ଲୋକେ ଚିକିତ୍ସା ସେବା ପାଇବା ପାଇଁ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଇଏ ଭୂତ ଖଟି ହେଇଯାଇଛି। ଡାକ୍ତର ତ ସେବାର ଅସଲା ନାହାନ୍ତି, ଆଉ ଜଣେ ଲେଡ଼ିଜ ଫାର୍ମାସିଷ୍ଟ ଥିଲେ, ସେ ଔଷଧ ପତ୍ର ବି ଦେଉଥିଲେ। ସିଏ 3-4 ମାସ ହେଲା କେହି ଦୁର୍ବୃତ୍ତ ଆସିକିରି ସେ ଘର ତାଡ଼ିବା ଭିତରେ ସିଏ କଲେକ୍ଟରରୁ କହିଲେ, ଥାନାରେ ଏଫଆଇଆର୍ ଦେଲେ, କିନ୍ତୁ କେହି ଶୁଣିଲେ ନାହିଁ। ସେ ବି ତା ଘରକୁ ପଳାଇ ଗଲାଣି, 3-4-5 ମାସ ହେବ ପଳାଇ ଗଲାଣି। 15-20 ମିନିଟ୍ ଭିତରେ ଡାକ୍ତରଖାନା କିଛି ନାହିଁ। ଆମେ 8 ପଞ୍ଚାୟତ ଏଇଠି ନିଜ ମେଡ଼ିସିନ ନେଇ ଚଳୁଥିଲୁ। ସବୁ ସାଧାରଣତଃ ବେଶୀ ଗରିବ ଲୋକ, ବାହାରୁ ଗାଡ଼ି ଘୋଡ଼ା ଦେଇ ଔଷଧ କିଣି ଚଳିବା କଷ୍ଟ। ମେଡିକାଲ ଅଭାବରୁ ଲୋକଙ୍କୁ ଏବେ ପାରାଦୀପ ଓ ମହାକାଳପଡ଼ା ମେଡିକାଲ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏହି ଡାକ୍ତରଖାନାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ବିଧାୟକ ଅତନୁ ସବ୍ୟସାଚୀଙ୍କ ପାଖରେ ନିବେଦନ କରିଥିବା ବେଳେ ସେ କିଛି ସହାୟତା କରିପାରିବେନି କହି ସଫା ମନା କରିଦେଇଛନ୍ତି। ରେଡକ୍ରସ ଜିଲ୍ଲା ପ୍ରଶାସନ ଅଧୀନରେ, ଏଣୁ ବିଧାୟକ ଏହି ଘଟଣାରେ କିଛି ସହାୟତା କରିପାରିବେନି କହି କଥାକୁ ଏଡ଼ାଇ ଦେଇଛନ୍ତି। ସାଧାରଣତଃ ଗାଉଁଲି ଲୋକ ଏମାନଙ୍କର, ଆମର ଏଠୁ ଆମେ ମେଡ଼ିକାଲ ଯିବା ପାଇଁ ହେଲେ 20 କିଲୋମିଟର, ଏପଟରେ ପାରାଦୀପ ଆପଣଙ୍କର ହେଇଯାଉଛି 15 କିଲୋମିଟର। ତେଣୁ ସାଧାରଣ ଲୋକ ଯିବା ପାଇଁ ବହୁତ ଅସୁବିଧା ହେଉଛି, ତେଣୁ ଏଇଟା ଯଦି ଆରମ୍ଭ କରାଯାଏ ଭଲ ହେବ। ଏଠିକାର ଜନପ୍ରିୟ ବିଧାୟକ, ଯିଏକି ପ୍ରତ୍ୟେକ ସମସ୍ୟା, ଏ ମହାକାଳପଡ଼ାର ପ୍ରତ୍ୟେକ ସମସ୍ୟା ସହିତ ମାନେ ପ୍ରତିଦିନ ଉତପ୍ରୋତ ଭାବେ ଜଡ଼ିତ ଅଛନ୍ତି, କିନ୍ତୁ ତାଙ୍କର ଦୃଷ୍ଟି କି ତାଙ୍କ ଦୃଷ୍ଟିର ଛତ୍ରଛାୟା ସହିତ ଏ ରେଡ଼କ୍ରସ ରହିଯାଇଛି। ତେଣୁ ସରକାରଙ୍କର ଦୃଷ୍ଟି ନାହିଁ କି ଜିଲ୍ଲାପାଳଙ୍କର ବି ଦୃଷ୍ଟି ନାହିଁ। ଏହି ମେଡିକାଲର ପୁନରୁଦ୍ଧାର ହୋଇପାରିଲେ 8 ପଞ୍ଚାୟତର ହଜାର ହଜାର ଲୋକେ ଉପକୃତ ହୋଇପାରିବେ। ତେବେ ଅଞ୍ଚଳବାସୀଙ୍କ ସମସ୍ୟାକୁ ଅଣଦେଖା କରୁଛନ୍ତି ଉଭୟ ପ୍ରଶାସନ ଏବଂ ସ୍ଥାନୀୟ ନେତା। ଏଠି ପ୍ରଶ୍ନ, ସ୍ୱାସ୍ଥ୍ୟ ସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବାକୁ କାହିଁକି ଅଣଦେଖା କରୁଛନ୍ତି ସରକାର? ମେଡିକାଲରେ ଖାଲି ଥିବା ପଦବୀ ପୂରଣ ଦାୟିତ୍ୱ କାହାର? କ'ଣ ପାଇଁ ପ୍ରଶାସନ ନେଉନି ମେଡିକାଲର ଲକ୍ଷଣାବେକ୍ଷଣା ଦାୟିତ୍ୱ? କାହିଁକି ମେଡିକାଲ ଥାଇବି ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ? ଡାକ୍ତରଖାନାକୁ ଭୂତଖାନାରେ ରୂପାନ୍ତର କରିବା ପଛରେ ରହିଛି କି କାହାର ହାତ? ପାରାଦୀପରୁ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।